1866 मसीहा आजिर दिन रे ओडिया प्रथम खबर कागज उत्कल दीपिका प्रकाशित होइथिला। अगस्त 4 कु ओडिया सांबादिकता दिवस रूपे पालन करा जाए। आम सहित अछंती भारतीय जनसंचार संस्थान ढेंकानाल रो आंचलिक निर्देशक प्रोफेसर मृणाल चटर्जी। आमे तांको सहित ए दिवस विषय अधिक आलोचना करिबा। सर प्रथमे तो आपनकु ओडिया सांबादिकता दिवस शुभेच्छा एवं शुभकामना। आपनकु एवं समस्त दर्शकंकु ओडिया सांबादिकता दिवस अनेक शुभेच्छा जणाउछि। कोन कहिबे सर ए जो दिनटिकु काहे कि पालन करा जाय, ए दिनटिर महत्व कोन रहिछि? 1866 मसीहार एही दिनरे खबरकागज प्रकृत ओडिया प्रथम खबरकागजटि प्रकाश पाइथिला। ता पूर्वरु भी संवादपत्र पत्रिका गोटे जोड़े प्रकाश पाइछि, हातलेखा संवादपत्र भी प्रकाश पाइछि ता पूर्वरु साधु सुंदर दासंकर कुजीवर पत्र, किंतु सेगुड़िक कु यथार्थरे संवादपत्र बोली विशेषज्ञ माने कहती नाही। प्रथम संवादपत्र एटा सेतिपई आकु ओडिया सांबादिकता दिवस एही दिनटी को पालन करछु। आउ आपण माने जानि कि खुशी हेबे जे भारतीय जनसंचार संस्थान ढेंकानाल एही दिवस को ओडिया सांबादिकता दिवस भाबे पालन करिवारे प्रथम अन्य मानक सहित उद्यम नैथिला। सर आम तो जानूँ जे आपण दीर्घ दिन हम सीधा सड़क भाव में ओडिया गणमाध्यम जगत में जड़ित थे और सांबादिकता जो रही जो कॉलेज शिक्षानुषान रही तार से जड़ित अच्छा तो सेबे जो गणमाध्यम जो परिभाषा रही बर्तमान जो गणमाध्यम परिभाषा रही भितर किसी पार्थक्य आसी जदि एकदम मौलिक अवधारणा गुड़िक देखा से विशेष किसी पार्थक्य होना से समय जोबले उत्कल दीपिका प्रकाशित होता से समय सामाजिक प्रेक्षापट को जी देखिए ओडिशा रे अनेक समस्या थिला। नौक दुर्भिक्ष से वर्ष आरंभ होता ओडिया भाषा को लेकिन प्रश्न उठुला ओडिया ओडिशा रो जो भौगोलिक स्थिति जहाँ को आज ओडिशा कहा जाऊँगी तार अनेक खंड अन्यान्य प्रदेश सहित मिसिक रही तेणु ओडिशा बोली से केवल कटकपुरी बालेश्वर अन्यगुड़िक अन्यान्य प्रदेश सहित अन्यान्य से तो प्रेसीडेन्सी कहला प्रेसीडेन्सी सहित मिसिक रही तो से समय ओडिया खबर कागज उत्कल दीपिका ठू आरंभ करते खबर कागज प्रकाशित होपर्यंत 1936 ओडिशा स्वतंत्र प्रदेश न होती से मानकर गोटे प्रमुख काम थिला जे लोकंकर समस्या प्रशासन आगे आणवा सहित ओडिया भाषार सुरक्षा एवं एक ओडिशा रो एकीकरण जो खंड विखंडित ओडिशा को एकाठी करिबा ए तीनोटी क्षेत्र रे बड़ व्यापक भाव रे से माने काम करचंती। ता परे परे गांधींकर ओडिशा आसीबा परे स्वाधीनता संग्राम क्षेत्र रे मध्य ओडिया संवादपत्र अन्यान्य भाषार संवादपत्र भली काम करचंती स्वाधीनता संग्राम रे मध्य शामिल होचंती। एटा थिला से समय रा कथा। जदि आमे 2022 वर्तमान को देखिबा एबे बी संवादपत्र गणमाध्यम संवादवाही गणमाध्यम मुख्य काम होची लोकंकर समस्या सहित परिचित होबा लोकंकर समस्या को लोकंकर सामनारे आणीबा प्रशासन सामनारे आणीबा लोकंकर सामनारे आणीबा एवं गोटे दिग्दर्शन दबा। दुर्भाग्यवशत किछि किछि गणमाध्यम टिके बाट घुड़ी गला भलिया भी लागुची दुर्भाग्यजनक किंतु सत भी एटा एमती जे से समय रे हो नथिला ताहा नुह से समय रे भी एमती घटना घटुला टी हटचमटकारी घटना बा जो घटना को सेते गुरुत्व दबा कथा नुह ताकु टिके अधिक गुरुत्व दबा सेते बेले भी होतला एबे टिके अधिक होउची ता कारण एबे बेसी व्यूज पाइबा बेसी लोक पाठक पाइबाटा बड़ जरूरी हे पड़ुछ बोधवे अधिक जरूरी हे पड़ुछ गणमाध्यम पक्ष रे। एया सर पूर्व जो देखा गणमाध्यम संस्था गुड़िक मिशन भाव में कार्य करुले किंतु परवर्त समय एक वृत्ति भाव में आपणे वर्तमान जो परिस्थिति रही जो गणमाध्यम कोविड पर हो कि वर्तमान समय जहाँ हो तो वर्तमान वृत्ति कर चलवा गणमाध्यम वर्तमान परिप्रेक्षी के सठिक नहीं गणमाध्यम भी तो गोटे वृत्ति हो व्यवसाय हो
ତାର ଭିତରେ ଗୋଟେ ଆର୍ଥିକ ଦିଗ ଅଛି, ତାକୁ ତ ସର୍ଭାଇଭ୍ କରିବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ, ଗୋଟେ ଖବରକାଗଜରେ ବଞ୍ଚିବା ପାଇଁ ତାର ଭିତରେ ଗୋଟେ ବ୍ୟବସାୟିକ ଦିଗ ଅଛି। ତେଣୁ ଯଦି ବ୍ୟବସାୟିକ ଦିଗକୁ ଆଦୌ ଦୃଷ୍ଟି ନଦେବା ତାହେଲେ ଗଣମାଧ୍ୟମଟା ପ୍ରଫେସନାଲି ତ ଗ୍ରୋ କରିବନି। ତେଣୁ ସେଟା ଗୋଟେ ଦିଗ ଯାହାକୁ ଆଖିରେ ରଖିବା ପାଇଁ ପଡ଼ିବ। ସେ କଥା କହିସାରିଲା ପରେ ବି ଗଣମାଧ୍ୟମ ଯେଉଁ ବ୍ୟବସାୟ ତାର ଏବଂ ଅନ୍ୟାନ୍ୟ ବ୍ୟବସାୟ ଭିତରେ ଫରକଟା ହେଲା ଯେ ଗଣମାଧ୍ୟମର ମୂଳଟି ହେଉଛି ଲୋକସେବା, ମୂଳଟି ଲୋକଙ୍କୁ ଖବର ଦେବା, ଲୋକଙ୍କୁ ଦିଗ୍ଦର୍ଶନ ଦେବା, ଲୋକଙ୍କୁ ଠିକ୍ ଖବରଟା ଜଣାଇବା, ଏଇଟା ତାର ମୂଳରେ ରହିଛି। ଲାଭଟା ତାର ବାହାରେ ରହିଛି। ସେଇଟା ଓଲଟିଗଲେ ଗଣମାଧ୍ୟମର ଯେଉଁ ଅବଧାରଣା, ବିଶେଷ କରିକି ସମ୍ବାଦ ବାହୀ ଗଣମାଧ୍ୟମର ଅବଧାରଣାରେ କେଉଁଠି ଭୁଲ ହୋଇଯିବ। ତେଣୁ ବର୍ତ୍ତମାନର ଗଣମାଧ୍ୟମ ଗୁଡ଼ିକ ସେ ଦିଗରେ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯଦି ଦେଖିବା ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ, ଅନେକ ଗଣମାଧ୍ୟମ ସଂସ୍ଥାକୁ କିଛି ରାଜନୈତିକ ବ୍ୟକ୍ତି କୁହନ୍ତୁ କିମ୍ବା ଇଣ୍ଡଷ୍ଟ୍ରିଆଲିଷ୍ଟ କୁହନ୍ତୁ, ସେମାନଙ୍କର ସିଧାସଳଖ ଭାବରେ ମଧ୍ୟ ରହୁଛି, ତାଙ୍କ ସମ୍ପୃକ୍ତି ରହୁଛି, ଏହା ଗଣମାଧ୍ୟମ ପାଇଁ କେତେ ଦୂର ସଠିକ ଏବଂ କେତେ ଶୁଭଙ୍କର କି? ଦେଖନ୍ତୁ, ରାଜନୈତିକ ବ୍ୟକ୍ତିତ୍ୱମାନେ ଖବରକାଗଜ ସହିତ ଜଡ଼ିତ ରହିବା ଏଇଟା ନୂଆ କଥା ଆଦୌ ନୁହଁ। ଯଦି ଆମେ ଭାରତର ସ୍ୱାଧୀନତା ସଂଗ୍ରାମକୁ ବି ଦେଖିବା, ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରୁ ଅଧିକାଂଶ ଖବରକାଗଜ ସହିତ ଜଡ଼ିତ ଥିଲେ। ଗାନ୍ଧିଜୀଙ୍କଠୁ, ଜବାହରଲାଲ ନେହେରୁଙ୍କଠୁ, ଯେତେ ସ୍ୱାଧୀନତା ସଂଗ୍ରାମୀ ନେତାଜୀଙ୍କଠୁ, ଗୋପବନ୍ଧୁ ଦାସଙ୍କଠୁ, ସମସ୍ତେ। ତ ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି କେଉଁଥିପାଇଁ ଆପଣ ସମ୍ବାଦପତ୍ରକୁ ଆପଣେଇଛନ୍ତି। ଯଦି ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି ପାଇଁ ଆପଣ ହେଉଛନ୍ତି, ତାହେଲେ ସେଇଟା ଠିକ୍ କଥା ନୁହଁ। ଯଦି ଆପଣ ଲାଭ ଏବଂ କେବଳ ଲାଭ ପାଇଁ ସମ୍ବାଦପତ୍ର ବା ଗଣମାଧ୍ୟମକୁ ଗୋଟେ ଆଶ୍ରା କରୁଛନ୍ତି, ତେବେ ସେଇଟା ଠିକ୍ କଥା ହେଉନାହିଁ। ଯଦି ଆପଣ କେବଳ କ୍ଷମତା ପାଇଁ ଗୋଟେ ଗଣମାଧ୍ୟମର ଆଶ୍ରା ନେଉଛନ୍ତି, ତେବେ ବି ସେଇଟା ଠିକ୍ କଥା ହେଉନାହିଁ। ଯଦି ଆପଣ ଲୋକ ସ୍ୱାର୍ଥ, ଜନସ୍ୱାର୍ଥ ଏବଂ ଜନସେବାକୁ ଆଗରେ ରଖୁଛନ୍ତି, ତେବେ ଏ ସମ୍ପୃକ୍ତି ଗୋଟେ ବଡ଼ ଦୋଷାବହ ଜିନିଷ ନୁହଁ। ସାର୍, ଏବେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଥିଲେ ଏବଂ ସୁପ୍ରିମକୋର୍ଟର ବିଚାରପତି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ବୈଦ୍ୟୁତିକ ଗଣମାଧ୍ୟମ ମାନେ ବର୍ତ୍ତମାନ ମିଡ଼ିଆ ଟ୍ରାଏଲ୍ ବେଶୀ କରୁଛନ୍ତି। ଆଉ ମିଡ଼ିଆ କଥା କହିଥିଲେ ଆମର ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଅନେକ ସମୟରେ ଗଣମାଧ୍ୟମ ଦୁର୍ଭାଗ୍ୟଜନକ ଭାବରେ ତାହା କରୁଛନ୍ତି, କିନ୍ତୁ ୟାର ଆଉ ଗୋଟେ ଦିଗ ମଧ୍ୟ ରହିଛି। ଅନେକ ସମୟରେ ଗଣମାଧ୍ୟମ ଏ ଦିଗରେ ପ୍ରୋଆକ୍ଟିଭ ହେଉଛି ବୋଲି ନ୍ୟାୟ ଲୋକଙ୍କ ପାଖକୁ ଆସିପାରୁଛି। ଜେସିକା ଲାଲ କେସ୍ରେ ଏମିତି ହେଇଛି, ଏମିତି ବହୁ କେସ୍ କଥା କୁହାଯାଇପାରିବ। କିଛି କିଛି କେସ୍ରେ ସେ ତାଙ୍କର ପରିସୀମାକୁ ଲଙ୍ଘି ଯାଇଛନ୍ତି, ଯାହା ଖରାପ। କିନ୍ତୁ ବେଶ କିଛି ଜାଗାରେ ପ୍ରୋଆକ୍ଟିଭ ହେବା ଫଳରେ, ଗଣମାଧ୍ୟମ ପ୍ରୋଆକ୍ଟିଭ ହେବା ଫଳରେ ନ୍ୟାୟ ଲୋକଙ୍କ ପାଖକୁ ଆସିଛି, ଆସିପାରିଛି। ଆଜି ତାରିଖରେ 4.5 କୋଟି କେସ୍ ଭାରତୀୟ ଅଦାଲତମାନଙ୍କରେ ପଡ଼ିକି ରହିଛି। ଗୋଟେ ଗୋଟେ କେସ୍ର ଫଇସଲା ହେବାକୁ ଆଭରେଜ୍ ସମୟ 7 ବର୍ଷରୁ 20 ବର୍ଷ ଲାଗୁଛି ଜଣେ ନ୍ୟାୟ ପାଇବା ପାଇଁ, ଯଦି ସେ ଗଣମାଧ୍ୟମର ଦ୍ୱାରସ୍ଥ ହେଲା ଏବଂ ଗଣମାଧ୍ୟମ ଏ କ୍ଷେତ୍ରରେ ସ୍ୱରୋତ୍ତୋଳନ କଲା ଏବଂ ସେ ଲୋକଟି ନ୍ୟାୟ ପାଇଲା, ତେବେ ଇଏ ତ ଭଲ କଥା। ତେବେ ଏ କ୍ଷେତ୍ରରେ ଏକଦମ ଜେନେରାଲ କିଛି କହିବା ଠିକ୍ ହେବ ନାହିଁ, ଆକୁ କେସ୍ ବାଇ କେସ୍ ବେସିସ୍ରେ ହିଁ ଆମେ ଆଲୋଚନା କଲେ ଠିକ୍ ହେବ। ସାର୍, ଯେଉଁ ଓଡ଼ିଆ ମିଡ଼ିଆ ଯେଉଁ ରହିଛି, ଇଣ୍ଡଷ୍ଟ୍ରି ଯେଉଁ ରହିଛି, ବର୍ତ୍ତମାନ ଯେଉଁ କଣ୍ଟେଣ୍ଟର କଥା ଉଠୁଛି, କିଛି କଣ୍ଟେଣ୍ଟରେ କିଛି କ୍ରାଇସିସ୍ ହେବାର ଦେଖିବାକୁ ମିଳୁଛି କି ବର୍ତ୍ତମାନ ଯଦି କହିବା? ନା, ଯଦି ଆପଣ ଓଭରଅଲ୍ ଦେଖିବେ, ମାନେ ଏକ ଏକ ସିଂହାବଲୋକନ କରିବେ, ତ କଣ୍ଟେଣ୍ଟର କ୍ରାଇସିସ୍ ନାହିଁ। ଯେଉଁ କ୍ରାଇସିସ୍ଟା ଆମକୁ ଇମିଡ଼ିଏଟଲି ଦିଶୁଛି, ସେଟା ହେଉଛି କେଉଁ କଣ୍ଟେଣ୍ଟଟାକୁ ଆପଣ ଫ୍ରେମ୍ କରୁଛନ୍ତି, କେଉଁ କଣ୍ଟେଣ୍ଟଟାକୁ ଆପଣ ବେଶୀ ସାମ୍ନାକୁ ଆଣୁଛନ୍ତି। ଆପଣ ଲୋକଙ୍କର ମୌଳିକ ବୁନିଆଦୀ ସମସ୍ୟାକୁ ସାମ୍ନାକୁ ଆଣୁଛନ୍ତି, ନା କିଛି ଯାହାକୁ କହନ୍ତି ସ୍କାଣ୍ଡେଲକୁ ସାମ୍ନାକୁ ଆଣୁଛନ୍ତି, କିଛି ଯେଉଁଟାକୁ ଟକଳା ଜିନିଷ ତାକୁ ଆପଣ ସାମ୍ନାକୁ ଆଣୁଛନ୍ତି, ଯାହାର ଅଲ୍ଟିମେଟଲି ଇମ୍ପାକ୍ଟ ସମାଜ ଉପରେ ଶୁଭ ନୁହଁ, ତାକୁ ଆପଣ ସାମ୍ନାକୁ ଆଣୁଛନ୍ତି। କାହାକୁ ଆପଣ ଫ୍ରେମ୍ କରୁଛନ୍ତି, କାହାକୁ ଆପଣ ପ୍ରାୟୋରିଟି ଦେଉଛନ୍ତି,
କାହା ଉପରେ ବେଶୀ ଜୋର ଦେଉଛନ୍ତି, ସେଇଠି ସମସ୍ୟା ରହିଯାଉଛି। ସାର୍ ଏବେ ଏବେ କିଛି ଘଟଣା ମଧ୍ୟ ଘଟିଥିଲା, ଯେଉଁ ଅଲିଉଡ଼ ଇଣ୍ଡଷ୍ଟ୍ରି ନେଇକି ଗୋଟେ ଘଟଣା ମଧ୍ୟ ଘଟିଥିଲା ଏବଂ ଯାହାକୁ ନେଇ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା, ଏବଂ ଯଦି ଦେଖିବା ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଅନେକ ଲୋକ ଏହାର ବିରୋଧ ସିଧାସଳଖ ମଧ୍ୟ ମିଡ଼ିଆ ଉପରେ ଅଙ୍ଗୁଳି ଉଠାଇବାକୁ ଆରମ୍ଭ କଲେଣି, ଏହାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏଇ କଥା ହିଁ କହୁଥିଲି ମୁଁ, ଯଦି ଜଣଙ୍କର ଘରୋଇ କଳି 24 ଘଣ୍ଟା ଦେଖାଯାଏ, ତେବେ ଗୋଟେ ସମୟରେ ଲାଗେ ମିଡ଼ିଆ ବୋଧେ ଭୁଲି ଯାଉଛି ତା ନିଜ କାମଟା କ'ଣ। ଓଡ଼ିଶାରେ ଆହୁରି 50 ସମସ୍ୟା ରହିଛି, ଭାରତରେ 50 ସମସ୍ୟା ରହିଛି, ଦୁନିଆରେ 50 ସମସ୍ୟା ରହିଛି, 50 କଥା ଅନ୍ୟ କଥା ରହିଛି। ଜଣଙ୍କ ଘରର କଳି, ଘରୋଇ ପାରିବାରିକ କଳିକୁ ଆପଣ ଯଦି 24 ଘଣ୍ଟା ଦେଖେଇବେ ନା, ସେତେବେଳେ ଏଠି ଆପଣଙ୍କର ଉଦ୍ଦେଶ୍ୟ ଉପରେ ପ୍ରଶ୍ନବାଚୀ ଲାଗିବ, ସେଠି ଆପଣଙ୍କର କ'ଣ ପାଇଁ ଆପଣ ଅଛନ୍ତି ତା ଉପରେ ପ୍ରଶ୍ନବାଚୀ ଲାଗିବ ହେଲା। ତାହେଲେ ଆଉ ଗଣମାଧ୍ୟମ କାହିଁକି ରହିବ? ଏଇ ଯେଉଁ କଳି ଜଣେ ଭିଡ଼ିଓ ଯେକୌଣସି ଲୋକ ଆପଣଙ୍କର ମୋବାଇଲରେ ତାକୁ ରେକର୍ଡ କଲା, ଭାଇରାଲ କଲା, ଏ ତ ସମସ୍ତେ ଦେଖିଲେ, ଗଣମାଧ୍ୟମ ଅଧିକାଟା କ'ଣ କଲା? ଆପଣ ଯଦି ତାକୁ ଆଉ ଥରେ ଦେଖେଇବେ ତାହେଲେ ଆପଣ ଅଧିକା କ'ଣ କଲେ, ମାନେ କ'ଣ କଲେ, କ'ଣ ଭାବିଲେ, କ'ଣ କଲେ, ୟା ଫଳରେ ସମାଜକୁ କ'ଣ କଣ୍ଟ୍ରିବ୍ୟୁଟ୍ କଲେ? ଠିକ୍ ଅଛି, ଇଏ ବି ଗୋଟେ ଘଟଣା, ଯେକୌଣସି ଏମିତି ଘଟଣା ବିଷୟରେ ସାଧାରଣ ଲୋକର ଟିକିଏ କୌତୂହଳ ହେବା ଦରକାର, କାରଣ ସାଧାରଣ ଲୋକ ଯେକୌଣସି ସେଲିବ୍ରିଟିକୁ ଟିକିଏ ଉପରକୁ ଦେଖେ, ନିଜଠୁ ଟିକିଏ ଉଚ୍ଚାରେ ଦେଖେ ହେଲା, ତ ସେ କୌତୂହଳ ରହିବା ସ୍ୱାଭାବିକ, କିନ୍ତୁ ତାକୁ ସେଇ ଲେବୁଲରେ ରଖିବା କଥା। ତାକୁ ଯଦି 24 ଘଣ୍ଟା ଦେଖେଇବେ ହେଲା, ତାହେଲେ କେଉଁଠି ନା କେଉଁଠି ଆପଣଙ୍କର ଉଦ୍ଦେଶ୍ୟ ଉପରେ, ଆପଣଙ୍କର କ୍ରେଡିବିଲିଟି ଉପରେ, ଆପଣଙ୍କର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ଆସିଯାଉଛି। ସାର୍ ବର୍ତ୍ତମାନ ଡିଜିଟାଲ ମିଡ଼ିଆର ଯୁଗ, ତ ଡିଜିଟାଲ ମିଡ଼ିଆର ଯୁଗରେ ମେନ୍ ଷ୍ଟ୍ରିମ୍ ମିଡ଼ିଆମାନେ ଯେଉଁମାନେ ରହୁଛନ୍ତି, ପ୍ରିଣ୍ଟ କୁହନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ସ କଥା କୁହନ୍ତୁ, ସେମାନେ ସେ ଦୌଡ଼ରେ ସାମିଲ ହୋଇପାରିବେ? ଯେଉଁ TRP ବର୍ତ୍ତମାନ ଦୌଡ଼ ଚାଲିଛି, ଡିଜିଟାଲ ମିଡ଼ିଆରେ ସାମିଲ ସମସ୍ତେ ହୋଇଯାଇଛନ୍ତି, ଆହୁରି ଆଗକୁ ଆହୁରି ହୋଇଯିବେ ହେଲା। ତ ଏଠି ଆଉ ଡିଜିଟାଲ ମିଡ଼ିଆଟା ଗୋଟେ ଅଲଗା ଜିନିଷ ସେମିତି ନୁହଁ, ଏଟାକୁ କେବଳ ଅଲଗା ଫର୍ମ ବୋଲି ଦେଖନ୍ତୁ ହେଲା, ଗୋଟେ ପୁରା ଅଲଗା କିଛି ବୋଲି ଦେଖନ୍ତୁ ନାହିଁ। ଡିଜିଟାଲ ମିଡ଼ିଆରେ କେତେଗୁଡ଼ିକ ତାର ଶକ୍ତି ଅଛି, ଷ୍ଟ୍ରେଙ୍ଥ ଆଣ୍ଡ ୱିକନେସେସ୍ ଅଛି, ତାକୁ ବୁଝିକି ଯେଉଁମାନେ ମୁଖ୍ୟଧାରାର ଗଣମାଧ୍ୟମମାନେ ଅଛନ୍ତି, ସେମାନେ ଡିଜିଟାଲ ମିଡ଼ିଆକୁ ବି ନିଜେ ବ୍ୟବହାର କରିକି ଯେଉଁ ଖବରଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବେ, ଏତିକି କରୁଛନ୍ତି, ଏତିକି ସମସ୍ତେ କରୁବିଛନ୍ତି। ତେଣୁ ମୋତେ ଲାଗୁନି ଯେ ଡିଜିଟାଲ ମିଡ଼ିଆ ଗୋଟେ ଅଲଗା କିଛି ଭାବରେ ରହିବ। ବର୍ତ୍ତମାନ ଟିକିଏ ଅଲଗା ଲାଗୁଛି, କାରଣ ସେଇଟା ଫର୍ମଟା ଅଲଗା, ଆମେ ଖବରକାଗଜ ପଢ଼ୁଥିଲୁ, ଏବେ ଟିକିଏ ମୋବାଇଲରେ ପଢ଼ିବା ପାଇଁ ପଡ଼ୁଛି, କିନ୍ତୁ ଆଉ ବର୍ଷେ 2 ବର୍ଷ ଭିତରେ ଇଏ ଟୋଟାଲଟା ଗୋଟେ ସିମ୍ଲେସ୍ ମର୍ଜ ହୋଇଯିବ। ସାର୍ ବର୍ତ୍ତମାନ ଆଗାମୀ ପିଢ଼ିରେ ଯେଉଁ ପିଢ଼ିର ଯେଉଁ ପିଲାମାନେ ଆସିବେ କିମ୍ବା ସାମ୍ବାଦିକତାକୁ ନିଜ ବୃତ୍ତି କରିବେ କିମ୍ବା ସାମ୍ବାଦିକତାକୁ ଆପଣାଇ ନେବେ, ତାଙ୍କ ଉଦ୍ଦେଶ୍ୟରେ କ'ଣ କରିବେ? ସାମ୍ବାଦିକତାର ମୌଳିକ ଅବଧାରଣା ପ୍ରତି ଆପଣ ପ୍ରତିବଦ୍ଧ ରହନ୍ତୁ, ବାସ୍ ମୋର ଏତିକି ହିଁ କହିବାର ଅଛି। ଯେଉଁ ମୌଳିକ ଅବଧାରଣା, ଖବରକୁ ଆପଣ କେମିତି ସଂଗ୍ରହ କରୁଛନ୍ତି, ଖବର କୁ କେମିତି ପରିବେଷଣ କରୁଛନ୍ତି, ଖବରକୁ କାହିଁକି ପରିବେଷଣ କରୁଛନ୍ତି, ଏଇ ତାର ଯେଉଁ ମୌଳିକ ଅବଧାରଣା ଗୁଡ଼ିକ, ତା ପ୍ରତି ଆପଣ ଯଦି ବିଶ୍ୱସ୍ତ ଏବଂ ପ୍ରତିବଦ୍ଧ ରହିଲେ, ଅଟୋମେଟିକାଲି ବାକି କଥା ନିଜେ ନିଜେ ଠିକ୍ ହୋଇଯିବ। ଧନ୍ୟବାଦ ସାର୍। ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଆମ ସହିତ ରହିଥିଲେ ଆଜି ଢେଙ୍କାନାଳ ଭାରତୀୟ ଜନସଞ୍ଚାର ସଂସ୍ଥାନର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ମୃଣାଳ ଚାଟାର୍ଜୀ, ଯିଏକି ସାମ୍ବାଦିକତା ବିଷୟରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।